ଆଜି ମୁଁ ଗୋଟେ କାହାଣୀ କହିବାକୁ ଯାଉଛି। ଏଇଟା ସେଇ ସମୟର, ଯେଉଁ ସମୟଟା ଆମମାନଙ୍କର ଯଦି ମନେ ପଡ଼ିଯାଏ, ଆଜି ବି ଆମ ସମସ୍ତଙ୍କ ଦେହ ଥରି ଉଠେ, ଅଜଣା ଭୟ ଆସିଯାଏ। କୋଭିଡ଼ ଲକଡାଉନ୍, ସେ ସମୟରେ ଜୀବନ ଆଉ ମୃତ୍ୟୁ ପାଖାପାଖି ଚାଲୁଥିଲେ। ସେ ସମୟଟା ସାଧାରଣ ନଥିଲା। ରାସ୍ତା ଶୂନ୍ୟ, ମନ୍ଦିର ବନ୍ଦ, ମନ ଭିତରେ ଭୟ, ଆଉ ଜୀବନ ଆମକୁ ଦୂରତା ଶିଖେଇ ଦେଉଥିଲା। ମୁହଁରେ ମାସ୍କ, ତା ତଳେ ଲୁଚି ରହିଥିଲା ଭୟ। ସେ ସମୟରେ ଆମ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା, ଆମ ନୂଆ ଘର। ମନରେ ଏକମାତ୍ର ଇଚ୍ଛା ଥିଲା କି ଆମ ସବୁ ପରିବାର, ସାଙ୍ଗମାନେ ଆସି ଏଇ ଖୁସିରେ ଭାଗ ନିଅନ୍ତୁ। କିନ୍ତୁ ଲକଡାଉନ୍ ତା ହେବାକୁ ଦେଲାନି। ନଥିଲେ ଅତିଥି, ନଥିଲେ ଉତ୍ସାହର ଆଡ଼ମ୍ବର, ଥିଲେ ଜମା 5-6 ଜଣ ଲୋକ। ତଥାପି ମନ ଭିତରେ ଥିଲା ଏକ ନୂଆ ଆରମ୍ଭର ଖୁସି ଆଉ ଅନେକ ଆଶଙ୍କା। ସେତେବେଳେ ମୋ ମନ ଭାରି ହେଇଯାଇଥିଲା। ନୂଆ ଘରର ଖୁସିଠାରୁ ଅଧିକା ସୁରକ୍ଷାର ଚିନ୍ତା ଥିଲା। ଏମିତି ଦିନେ ଗୋଟେ ପାର୍ସଲ ଆସିଲା। ମୋ ମନ ଗୋଟେ ମିନିଟ୍ ଲାଗି ଥମିଗଲା। ଲକଡାଉନ୍ ଯୋଗୁଁ ସେମାନେ ଆସିପାରିବେନି, ଏହା ତ ମୁଁ ଜାଣିଥିଲି। ତଥାପି ସେ ତା ସ୍ନେହ ଆଉ ଭଲ ପାଇବାକୁ ପଠାଇ ଦେଇପାରିବ, ଏଟା ମୁଁ ଜାଣିନଥିଲି। ସେ ମୁଁ ପାର୍ସଲଟି ଖୋଲିଲି। ଭିତରେ ଥିଲା ମୋ ପାଇଁ ଗୋଟେ ଖଣ୍ଡୁଆ ଶାଢ଼ୀ ଆଉ ତାଙ୍କ ଲାଗି ଗୋଟେ କୁର୍ତ୍ତା, ସ୍ନେହରେ କରିଥିବା ତାର ଉପହାର, ଆଉ ଗୋଟିଏ ଚିଠି। ଆମେ ଆସିପାରିବୁ ନାହିଁ, ତମ ସ୍ପେଶାଲ ଡେରେ ୟାକୁ ପିନ୍ଧିବ। ଚିଠିଟି ପଢ଼ି ଲାଗିଲା, ବାପା ନାହିଁ, ସାନ ଭଉଣୀ ସିଏ, ତଥାପି ସୁଖ ଦୁଃଖରେ ମୋ ପାଖରେ ଠିଆ ହେଇଛି। ଭଉଣୀ ମା ପରେ ଆଉ ଏକ ମା, ବାପା ପରି ଦିଏ ଛାୟା। ନୂଆ ଘରର ଗୃହପ୍ରବେଶ ଦିନରେ ମୁଁ ସେ ଶାଢ଼ୀଟି ପିନ୍ଧି ତା ସ୍ନେହକୁ ସାଙ୍ଗରେ ନେଇ ଚାଲିଥିଲି। ଲକଡାଉନ୍ ଆମଠାରୁ ବହୁତ କିଛି ନେଇଗଲା, ମିଳନ, ହସ, ବନ୍ଧୁ। କିନ୍ତୁ ସେ ଆମକୁ ଶିଖାଇ ଦେଲା ଯେ ଦୂରତା କେବେ ବି ସ୍ନେହ ଆଉ ପ୍ରେମକୁ ଅଟକାଇ ପାରିବ ନାହିଁ। ଲକଡାଉନ୍ ଶେଷ ହେଲା, ସମୟ ବି ବଦଳିଗଲା। ଆଜି ଯେତେବେଳେ ମୁଁ ମୋ ଆଲମାରି ଖୋଲିଲି, ଏଇ ଶାଢ଼ୀଟିକୁ ଦେଖି ହୃଦୟ ଭରିଗଲା ସ୍ମୃତିରେ ଆଉ ଆଖି ଭିଜିଗଲା ଭାବନାରେ। ଭଉଣୀର ଭଲ ପାଇବା ଭଉଣୀ ପାଇଁ। ସମୟ ତାକୁ ପରୀକ୍ଷା କରେ, ଦୂରତା ତାକୁ ଗଭୀର କରେ, ଆଉ ସେଇ ସ୍ନେହ ଅମର ରହିଥାଏ। ସିଏ ହେଲା ମୋ ଭଉଣୀ। ମୋ ଭଉଣୀ ତ ମୋ ଲାଗି ସ୍ପେଶାଲ। ଯାହାର ଯାହାର ଭଉଣୀ ଅଛି, ସେମାନେ ଜାଣିଥିବେ ଏ କଥା।